ହାଇ ସାଙ୍ଗମାନେ, ମୁଁ ରୁହେ ତାମିଲନାଡ଼ୁରେ। ଆଜି ମୁଁ ଦେଖେଇବି ମୁଁ କ'ଣ କରୁଛି, କ'ଣ ନାହିଁ ତାମିଲନାଡ଼ୁରେ। ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ କମ୍ପାନୀର କାମ କରୁଥିଲି 10 ବର୍ଷ ହେଲା। କମ୍ପାନୀ ଛାଡ଼ିକି ପଳେଇ ଆସିଲେ ଫାଷ୍ଟଫୁଡ଼ ଦୋକାନ କରିବା ପାଇଁ। ଫାଷ୍ଟଫୁଡ଼ ଦୋକାନରେ ତ ମାଷ୍ଟର ନ ମିଳିବା ହେତୁ ପୁଣି ଜୁସ୍ ଦୋକାନଟା ଚାଲୁ କଲୁ। ଚାଲୁ କରିସାରିଲା ପରେ ଦେଖନ୍ତୁ କେମିତି ସଜେଇକି ରଖିଲୁ ପାଣି ବୋଟଲ ଏକା। ତାପରେ ଜୁସ୍ କିଛି ସରିଯାଇଥିଲା, ତାକୁ ବନେଇବାକୁ ଲାଗିଲୁ ମିକ୍ସିଂ ଜୁସ୍। କାହିଁକିନା ଜୁସ୍ ବନେଇ ସାରିଲା ପରେ ହେଉଛୁ ଦୁଇଟା କଷ୍ଟମର ଆସିଥିଲା, କାହିଁକିନା ତାଙ୍କୁ ଜୁସ୍ ଦରକାର ଥିଲା। ସେଥିପାଇଁ ତାଙ୍କୁ ପାର୍ସଲ ଜୁସ୍ ବନେଇକି ଦେଲୁ, ଦୁଇଟା ଜୁସ୍ ଦେଇଦେଲୁ। ତାପରେ ଭଲ ଭାବରେ ତାକୁ ପାର୍ସଲ କରିକି ଦେଇ ସାରିଲା ପରେ ପୁଣି ହେଉଛୁ ରାତି ହେଇଗଲା। ତାକୁ ହେଉଛୁ ଆମେ ଜିନିଷ ଗୁଡ଼ା ପୁଣି ଭିତରେ ସଜେଇ ସୁଜାଇକି ଭଲ ଭାବରେ ରଖିଲୁ। ରଖି ସାରିଲା ପରେ ମୁଁ ଯାଇକି ରାତିର କ'ଣ ଖାଇବି, ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ରାତିରେ ମୁଁ ଯାଇକି ଆଉ ଚଟଣି ଖାଇନି, କାହିଁକିନା ଆମର ସେଠି ସିନା ରାତିର ଗରମ ଭାତ ତରକାରୀ ଖାଏ, ଏଠି ଇଡ଼ଲି ଚଟଣି, ତା ସହିତ ବାଦାମ ସିଝା। ତାପରେ ବାଦାମ ସିଝା ଖାଇ ସାରିଲା ପରେ ଲାଷ୍ଟକୁ ଆଉ କ'ଣ କରିବି, କ୍ଷୀର ପିଇକି ଧୀରେ ଶୋଇ ପଡ଼ିଲି। ଶୋଇ ପଡ଼ିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ।